ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମହାବୀର ଟେକ୍ନିକାଲ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ଦେଖାଯାଉଥିବା ଏଭଳିଆ ରେଡ୍ କଲର୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଟ୍ରେ ଘଣ୍ଟି ଭଳିଆ ବେଲ୍ ଚିହ୍ନ ଆସିଥିବ, ଆପଣମାନେ ତାକୁ ଅନ୍ କରିପାରିବେ। ଏହା କଲେ ମହାବୀର ଟେକ୍ନିକାଲ ଚ୍ୟାନେଲରେ ଯଦି କିଛି ଭିଡ଼ିଓ ଅପଲୋଡ଼ କରାଗଲା ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପୁଣି ଆପଣଙ୍କୁ ଏକ ଏର୍ଣ୍ଣିଂ ଟ୍ରିକ୍ ଉପରେ କହିବା ପାଇଁ ସାଇରୀ, ଯେଉଁ କମ ଆପ୍ଲିକେସନ୍ ନାଁଟା ହେଉଛି ମଜାକିଆ ସାଇରୀ। ଆପଣ ଯଦି ମଜାକିଆ ସାଇରୀ ଡାଉନଲୋଡ଼୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଆସିବ, ଆପଣ ରେଜିଷ୍ଟର୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟର୍ ଉପରେ କ୍ଲିକ୍ କରିସାରିଲା ପରେ ରେଫରାଲ୍ କୋଡ଼୍ ଦେବେ, ସାଇଟ୍ରେ ସ୍କ୍ରିନ୍ ଆସିଥିବ, ଆପଣମାନେ ସେ ରେଫରାଲ୍ କୋଡ଼୍ ଆପଣମାନେ ଦେଇପାରିବେ। ନେକ୍ସଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆକୁ ଆଧେ ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହୋଇସାରିଲା ପରେ ଯଦି ରେଫରାଲ୍ କୋଡ଼୍ ନଦେବେ ଆପଣମାନଙ୍କୁ, ସିଏ ଏଥିରେ ଲଗ୍ଇନ୍ ଆପଣମାନେ ହୋଇପାରିବେ ନାହିଁ। ଚାଲନ୍ତୁ, ଆଧାରରେ କିଛି କାମ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦୁଇଟା ଡାଉନଲୋଡ଼୍ କରିବାର ଅଛି। ଦୁଇଟା ଡାଉନଲୋଡ଼୍ କଲେ ଆପଣଙ୍କୁ 4 ଟଙ୍କା ଦେବ, ଆଉ 100ଟା ଇମ୍ପ୍ରେସନ୍ କରିବେ ଅଛି। 100ଟା ଇମ୍ପ୍ରେସନ୍କୁ ଗୋଟେ ଇମ୍ପ୍ରେସନ୍ ହେଉଛି 10 ପଇସା। ଆପଣ ଏଥିରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲେ ପେଣ୍ଡିଂ ଟ୍ୟାକ୍ସ ଉପରେ କ୍ଲିକ୍ କରିବେ। ପେଣ୍ଡିଂ ଟ୍ୟାକ୍ସ ଉପରେ କ୍ଲିକ୍ କରିବେ, ଏଥିରେ ପେଣ୍ଡିଂ ଟ୍ୟାକ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସେ ଏମିତି କିଛି ଆପଣଙ୍କୁ ଅପେକ୍ଷା କରିବାର ଅଛି। ଗୋଟେ ମୁଁ ଡାଉନଲୋଡ଼୍ କରିଛି, ମୋତେ ସିଏ 2 ଟଙ୍କା ଦେଇସାରିଛି, ଆଉ 5ଟା ଇମ୍ପ୍ରେସନ୍ ମଧ୍ୟ କରିସାରିଛି। ଏମିତି ରହିବେ। ଇନଷ୍ଟଲ୍ ଯଦି କରିବେ, ଆକୁ ଓପନ୍ କରିବେନି, ଆପଣଙ୍କୁ ସେ ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହୋଇଗଲା ପରେ ଆପଣଙ୍କୁ ସେ 2 ଟଙ୍କା ଦେଇଦେବ। ଆଉ ଯଦି ଆପଣ ମାନେ 2ଟା ଡାଉନଲୋଡ଼୍ କମ୍ପ୍ଲିଟ୍ କରି ସାରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆକୁ 30 ସେକେଣ୍ଡ ଆପଣମାନେ ଅପେକ୍ଷା କରନ୍ତୁ। 30 ସେକେଣ୍ଡ ଅପେକ୍ଷା କଲେ ସିଏ କ'ଣ ହେବ ନା, ଇମ୍ପ୍ରେସନ୍ ଆପଣଙ୍କୁ ନେଇଯିବ, ଇମ୍ପ୍ରେସନ୍ ସିଏ ହୋଇଯିବ। ଆପଣଙ୍କୁ ମୁଁ ଦେଖାଇଦେଉଛି ଆପଣମାନେ କେମିତି ଆକୁ କ'ଣ କରିବେ। ମୁଁ ଆକୁ ଦେଖାଇଦେଉଛି ବାଲାନ୍ସ, ଆପଣମାନେ ଏବେ ଚେକ୍ କରିଦେଉଛି ବାଲାନ୍ସଟା। ବାଲାନ୍ସ କେମିତି ଚେକ୍ କରିବେ, ବାଲାନ୍ସଟା ଏମିତି ଆପଣଙ୍କୁ ପପ୍ଅପ୍ ଆସିବେ, ଆପଣମାନେ ଏଠି ପପ୍ଅପ୍ କ୍ଲୋଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖୁଥିବେ 2 ଟଙ୍କା 50 ପଇସା ମୋର ଆସିସାରିଛି। ଆପଣମାନଙ୍କୁ 20 ଟଙ୍କା ହେଲେ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। କେମିତି କରିବେ, ୱାଲେଟ୍ ଉପରେ କ୍ଲିକ୍ କରିବେ। ୱାଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିଲେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ। ପେଟିଏମ୍ ଦେବେ, ମୋବାଇଲ୍ ନମ୍ବର୍ ଦେବେ, ଆମାଉଣ୍ଟ ଦେବେ। ଆମାଉଣ୍ଟ ଯଦି ଆପଣମାନେ 20 ଟଙ୍କା ହେଲେ ଆପଣମାନେ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ମଜାକିଆ ସାଇରି ଯେ 2 ଟଙ୍କା ରଖିବ, ଆପଣଙ୍କୁ ପେଟିଏମ୍କୁ 18 ଟଙ୍କା ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼୍ କରିଦେବ। ଯଦି ଆପଣମାନେ ଡାଉନଲୋଡ଼୍ ନ କରିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିଦିଅନ୍ତୁ। ରହୁଛି, ଦେଖା ହେବା ପୁଣି ଏମିତି ଏକ ଏର୍ଣ୍ଣିଂ ଟ୍ରିକ୍ ଉପରେ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ, ଆଉ କମେଣ୍ଟ ମଧ୍ୟ ନିହାତି କରନ୍ତୁ, ଆଉ ଟିକିଏ ସେୟାର୍ କରିଦେବେ। ରହୁଛି, ଦେଖା ହେବା ପୁଣି ଏମିତି ଏକ ଏର୍ଣ୍ଣିଂ ଟ୍ରିକ୍ ଉପରେ ନେଇକି।